ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ରସାବଳି ଖାଇବାକୁ ଇଚ୍ଛା ହେଲା, ତେଣୁ ଶୀତରେ ଲେଟ୍ ହେବ ତ ଯାଇକି ମାର୍କେଟରୁ ଧରିକି ଆସିବା ପାଇଁ ରସାବଳି। ତେଣୁ କ'ଣ କରିବୁ ଭାବି ଭାବିକା ଗୋଟେ ଇନଷ୍ଟାଣ୍ଟ ରସାବଳି କରିଦେଲୁ। ଆଉ ରସାବଳିଟା ବି ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିଲା। ଅବଶ୍ୟ ସେଇ ରସାବଳି ଭଳିଆ ଲାଗିଲାନି, କିନ୍ତୁ ତା ଭଳିଆ ଲାଗିଲା, ପୁରା 90% ରସାବଳି ଭଳିଆ ଲାଗିଲା। ତେଣୁ ଇନଷ୍ଟାଣ୍ଟ ରସାବଳି ଖାଇବାକୁ ଯାହାକୁ ଭଲ ଲାଗେ, ତାହାକୁ ମୋତେ ଟିକେ କମେଣ୍ଟରେ ଜଣାଇଦେବେ। ଆଉ ଜାଣିଛନ୍ତି ଗୋଟେ କଥା, ଆଜିକାଲି ଦୁନିଆ ଏତେ ସ୍ୱାର୍ଥପର ଲୋକ ନା, ନିଜ ଲୋକ ନିଜକୁ ହିଁ ୱିଶ୍ କରିବାକୁ ଭୁଲିଯାଆନ୍ତି, କିନ୍ତୁ ନିଜ ଲୋକକୁ ଛାଡ଼ିକି ଅନ୍ୟ ଯାହା ସହିତ ମିଶନ୍ତି ନା, ତାକୁ ୱିଶ୍ କରନ୍ତି। ଲୋକମାନେ ଏତେ ମାନେ ସ୍ୱାର୍ଥରେ ବୁଡ଼ିକି ରହିଛନ୍ତି ଯେ ନିଜ ଲୋକଙ୍କର ଯଦି କିଛି ଭଲ ମନ୍ଦ ହେଲା ବି ସେମାନେ ଖାଲି ଜଳିବେ, କିନ୍ତୁ ପରଲୋକର ଜିନିଷରେ ଯାଇକି ମୁଣ୍ଡ ପୂରେଇକି କାମ କରିବେ। ଏମିତି ଚାରିଆଡ଼େ ଏମିତି ଏଇ ଜିନିଷଟା ଏବେ ଚାଲିଛି। ଆଜିକାଲି ସ୍ୱାର୍ଥପର ଦୁନିଆ ନା, କିଏ ବା କାହାର ଭଲ ଚାହେଁ? ତେଣୁ ସେଇ ଭିତରେ ମୋର ରସାବଳି ହେଇଗଲା। ରସାବଳି ଖାଇକି କେଶୁର ତା ପାପାଙ୍କର କହୁଛନ୍ତି ବଢ଼ିଆ ହେଇଛି। ଅବଶ୍ୟ ଛେନା ଭଳିଆ ହେଇନି, କିନ୍ତୁ ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍।